ମାନେ ମୁଁ କହି ବି ପାରୁନି, ମତେ ଏତେ ବହୁତ କଷ୍ଟ ହଉଛି। ମାନେ ମୋ ବାହାଘର 3 ବର୍ଷ ହେଇଥିଲା, 3 ବର୍ଷ ପରେ ମାନେ ପୁଅ ଝିଅ ମୋର କିଛି ବି ରହୁନଥିଲା। ମୁଁ ବହୁ ଠାକୁରଙ୍କ ଜାଗାରେ ସବୁଆଡୁ ବୁଲି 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 ସବୁଠି ଯାଇଛି, ସବୁ ଠାକୁରଙ୍କ ମାନସିକରେ ରହିଛି, ମୋର ପୁଅ ଝିଅ କିଛି ହେଇନଥିଲା। ଫାଷ୍ଟ ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ମୋର ଯାହା ଲେଖା ହେବେ, ସେ ମତେ ଆସିକି ବରାଳ ବାଲୁଙ୍ଗେଶ୍ୱରଙ୍କ ମହିମାରେ ରହିଲେ ତ ନିଶ୍ଚିନ୍ତ ପୁଅଟେ ତୋ କୋଳକୁ ଦେବେ ଠାକୁରେ। ତାପରେ ମୁଁ ସେ ମାନିଲି ତାଙ୍କ କଥା। ତାପରେ ମୁଁ 21 ଦିନ ରହିଲି ମାନସିକରେ। ରହିବା ପରେ ଆମିଷ ପିଆଜ ରସୁଣ ଖାଇଲିନି, ଠାକୁରଙ୍କ ନିଷ୍ଠାରେ ରହିଲି। ରହିବା ପରେ 2-3 ମାସ ପରେ କିଛି ମତେ କିଛି ଜଣା ପଡ଼ିଲାନି। ତାପରେ ମୁଁ ଭାଇନାକୁ ବାରମ୍ବାର ଫୋନ କରେ, ଭାଇନା କୁହନ୍ତି ଧୈର୍ଯ୍ୟ ଧରେ, ଅପେକ୍ଷା କରେ, କିଛି ବି ତୋର ହବନି, ଠାକୁର ତୋତେ ଦେବେ, ସବୁବେଳେ ମତେ ବୁଝାନ୍ତି। ତାପରେ ମୁଁ ମାନେ ସ୍ୱପ୍ନରେ ବି ଦେଖେ, ମାନେ ସମସ୍ତେ ଯାଉଛନ୍ତି, ମାନେ ଧାଡିରେ ଠିଆ ହେଇଛନ୍ତି, ମାନେ କିଛି ନା କିଛି ଲୋକଙ୍କୁ ମାନେ ଦାନ ଦକ୍ଷିଣା ଦଉଛନ୍ତି, ମାନେ ନେଇକି ଆସୁଛନ୍ତି ସମସ୍ତେ ଧାଡିରେ ଠିଆ ହେଇକି। ମୁଁ ଯେତେବେଳେ ମାନେ ଦେଖଉଛି, ମତେ କହୁଛନ୍ତି ଟିକେ ସାଇଡ ହେଇଯା, ସେମାନେ ନେଇ ସାରନ୍ତୁ ତାପରେ ତୁ ନବୁ, ମତେ ଏକ କଥା ପୁଣି କହିଲେ। ମୁଁ ସାଇଡ ହେଇକି ଠିଆ ହେଇଥିଲି। ତାପରେ ଏକ କଥା ବି ମୁଁ ଭାଇନାକୁ ଫୋନ କରି ବି ଜଣେଇଥିଲି, ଭାଇନା ମୁଁ ଏମିତି